ମୁଁ ଜଣେ ସମାଜସେବୀ, ମୋର ଉତ୍କଳ ଖବର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୋର ସମାଜ ସେବା ବହୁତ ଆଗ୍ରହ, ସେଥିପାଇଁ ମୁଁ ସମାଜ ସେବା କରିବା ପାଇଁ ବହୁତ ଭଲ ପାଏ। ମୋର ଏଇ ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେଉଛି ଯେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଭଲ ଭଲ କାମ କରି ସମସ୍ତେ ଭଲରେ ବିବାହ କରନ୍ତୁ। ଭାରତ ବନ୍ଦ ଡାକରା ବେଳେ ଭଦ୍ରକ ମୋଟର ଶ୍ରମିକ ସଂଘ CITUC ଦ୍ୱାରା ଧର୍ମଘଟ କରାଯାଇଥିଲା। ଧର୍ମଘଟ ଆରମ୍ଭ ଭଦ୍ରକ ରେଳ ଷ୍ଟେସନ ସକାଳ 6:15ରୁ ଛାଡ଼ୁଥିବା DMU ବ୍ରହ୍ମପୁର ଅଭିମୁଖେ ଯିବାକୁ ଥିଲା, ଯାହା ସକାଳ 9:20 ପର୍ଯ୍ୟନ୍ତ ଅଟକାଇଥିଲେ। ତାପରେ ଧର୍ମଘଟକାରୀମାନେ 16 ଜାତୀୟ ରାଜପଥ ଅବରୋଧ କରି ଶହ ଶହ ଟ୍ରକ୍, ମୋଟର ଯାନ ଆଦି ଅଟକାଇ ଦେଇଥିଲେ। ସହରର ସମସ୍ତ ଦୋକାନ ବନ୍ଦ ରହିଥିଲା। ଏହି ଧର୍ମଘଟରେ ଶତାଧିକ କର୍ମୀ ସାମିଲ ହୋଇଥିଲେ।